ଅସହ୍ୟ, ବର୍ବର ଆଉ ଜଘନ୍ୟ, ଅମାନୁଷିକ ମାଡ଼ ଆଉ ଅକଥନୀୟ ଅତ୍ୟାଚାର। କାହା ବଳରେ ଏତେ ବଳିଆନ ହୋ? ଏଁ? ପୋଲିସ ବୋଲି କ'ଣ ମନକୁ ଯାହା ଆସିବ ତାହା କରିବ? ମଣିଷକୁ ସେମିତି ମାରନ୍ତି? ସେ କ'ଣ ମଣିଷ ମାରି ଦେଇଛି? କଣ କଲ ତମେ? କଣ କଲ? ରାତି ଅଧରେ ପୋଲିସ ବାବୁଙ୍କୁ ଦରକାର ଥିଲା ପୁଳା ପୁଳା ଟଙ୍କା। ଅଏସ କରିଥାନ୍ତେ, ପାର୍ଟି କରି ମଜା ନେଇଥାନ୍ତେ। ଲାଞ୍ଚ ମାଗିଲେ, ହେଲେ କଳାକାର ପପୁ ଲାଞ୍ଚ ଦେଲେନି। ସେଥିପାଇଁ ରାଗ ଚଢ଼ିଗଲା ବାବୁଙ୍କ ମୁଣ୍ଡକୁ। ଶଳା, ଲୋକଙ୍କ ସେବା କରିବା ପାଇଁ ଗଭର୍ଣ୍ଣମେଣ୍ଟ ତମକୁ ମୋଟା ଅଙ୍କର ଦରମା ଦେଉଛି। ପଇସା କ'ଣ ତମକୁ ଅଣ୍ଟୁନି ନା? ସେତିକି ତମକୁ ଅଣ୍ଟୁନି? ଯଦି ନ ଅଣ୍ଟୁଛି, ଯାଉନ ଯାଉନ, କୋଉ ମନ୍ଦିରରେ ବସିକି ଭିକ ମାଗିବ। ଏଁ? ଶଳା, କିଛିଟା ଟଙ୍କା ଲାଞ୍ଚ ପାଇଁ ସେ ଲୋକଟାକୁ ଏମିତି ପିଟିଛ, ଶଳା, ସେ ଲୋକ ମରିବ କି ବଞ୍ଚିବ ତା ଠିକଣା ନାହିଁ। ନିଜେ ମଧ୍ୟ ମର୍ମାହତ ଲୋକ, ସରଳ ଲୋକ। ଶଳା, ଚାକିରି କରିଛ ନା ମୋ ବାଳ କରିଛ? ଶଳା, ଠିକ୍ ଶଳା, ତମ ସେ ଚାକିରି। ଆଉ ମାରି ମାରି ଗୋଡ଼ଠୁ ମୁଣ୍ଡ ଫଟେଇ ଦେଲେ। ଏମିତି କିଛି ଅଭିଯୋଗ ବଖାଣିଛନ୍ତି ମଞ୍ଚ କଳାକାର ଜୁନିୟର ପପୁ ପମ୍ପମ୍। ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇଥାଏ, ଲୋକଙ୍କର ବିପଦ ଆପଦ ଯାଇକି ଠିଆ ହୁଏ। ଯଦି ପୋଲିସ ପବ୍ଲିକ ସହିତ ଏମିତି କରିବ, ତାହେଲେ ଜନସାଧାରଣ କାହା ପାଖକୁ ଯିବେ? କାହା ଆଗେ ନ୍ୟାୟ ଭିକ୍ଷା କରିବେ? ବହୁତ ଦୁଃଖିତ, ଦୁଃଖର ସୀମା ନାହିଁ। ଆଚ୍ଛା ଭାଇ, ପୋଲିସ ତମକୁ କ'ଣ ପାଇଁ ମାରିଲା? ତମେ କ'ଣ ରେପ୍ କରିଦେଇଛ ନା ମଣିଷ ମାରିକି ପଳେଇ ଆସିଛ? ଭଦ୍ରକରୁ ଘରକୁ ଫେରୁଥିଲି ରାତି 11, 11:30, 12 ଭିତରେ। ଅପଡ଼େଟ୍ ଅଛି, କାଗଜପତ୍ର ସବୁ। ମୁଁ ପଇସା କ'ଣ ପାଇଁ ଆପଣଙ୍କୁ ଦେବି? ସେଇଠୁ ମୋତେ ଯେଉଁ କହିଲେ ତ କ'ଣ ପାଇଁ ଦେବି, କହିଲେ ଭାଇ, ପୋଲିସ ବାଲା ସହିତ ଯୁକ୍ତି କରୁଛୁ କହିକି ଗୋଟେ ବିଧା ମୋତେ ସେ ମାଇଲେ। କ୍ୟାସ୍ ନାହିଁ, ମୁଁ ହେଉଛି ଫୋନ୍ପେ ନହେଲେ ଦେବି। ସେଇଠୁ ସେମାନେ ମୋତେ କହିଲେ, କହିଲେ ଫୋନ୍ପେ ଦେଇକି ଚାଲାକ କରିବୁ, ସକାଳୁ ଏଫଆଇଆର କରିବୁ ଶଳା କହି। ଦେଲେ ପ୍ରୁଫ୍ ରହିଯିବ, ପ୍ରମାଣ ରହିଯିବ। ଯଦି ଏତେ ଡର ଲାଞ୍ଚ ନେବାକୁ, ତାହେଲେ ମାଗୁଛ କ'ଣ ପାଇଁ? ଭିକ ମାଗୁନ। ହେଁ, ତମ ପଇସା ଅଣ୍ଟୁନି ବେ? ହେଇଛ ତମେ। କିଏ ତମକୁ ପୋଲିସ ଚାକିରି ଦେଲା ବେ? गजब बेइज्जती है। କି କଥା ଏଗୁଡାକ, ଲଜ୍ଜା। ବାଡ଼ି କାଢ଼ି ଆଣିଲେ ସେଇ ଯେଉଁ ଏଠୁ ପୋଲିସ ଭ୍ୟାନ୍ରୁ ବାଡ଼ି କାଢ଼ି ଆଣିକି ତିନି ଜଣ ପୁରା ସାଇଜ ବାଡ଼ି କାଢ଼ିକି ପୁରା ଭୟଙ୍କର ମୋତେ ଅଧେ ଘଣ୍ଟେ ପିଟିଛନ୍ତି। ମୋତେ ଅଧେ ଘଣ୍ଟେ ପୁରା ପିଟିଛନ୍ତି ଯେତେ କାହା ସହିତ ତମେ ଏମିତି କରୁଛ ହୋ? ହେଁ? କାହା ଛତ୍ର ଛାୟା ତଳେ ତମେ ଅଛି? ତମ ମୁଣ୍ଡ ଉପରେ କାହାର ସେ ହାତ ଅଛି? ହେଁ? ଏଠି ବଡ଼ ବଡ଼ ଲୋକ ଅପରାଧ କରିକି, ମଣିଷ ମାରିକି, ରେପ୍ କରିକି ଫେରାର ହେଇଯାଉଛନ୍ତି, ତାଙ୍କର କିଛି ବି କରିପାରୁନ। ସେ ଗୋଟେ ମଞ୍ଚ କଳାକାରଟେ, ତ କିଛିଟା ଟଙ୍କା ଲାଞ୍ଚ ଦେଲେନି ବୋଲି ତାକୁ ଏମିତି ମାନେ ଗୋଟେ ଅମଣିଷ ଭଳି ତାକୁ ମାରିଛ। ହେଁ? ତମ ଦେହରେ ମଣିଷ ରକ୍ତ ଅଛି ନା ପଶୁ ରକ୍ତ ବହୁଛି? କଣ କଲ ତମେ? କଣ କଲ? ଯେଉଁମାନେ ମୋ ସ୍ୱାମୀମାନଙ୍କୁ ମାରିଛନ୍ତି, ଯେଉଁ ପୋଲିସମାନେ, ଆଉ ହେଉଛି ସେ ହେଉଛନ୍ତି ଆଗରପଡ଼ା ପୋଲିସ, ସେ ଯେଉଁଟାକି ପେଟ୍ରୋଲିଂ ଥିଲା। ଆଉ ତାଙ୍କୁ ଏତେ ଅମାନୁଷିକ ଭାବରେ ମାରିଛନ୍ତି ଯେ ଯେଉଁଟାକି ତାଙ୍କ ଦେହ ବହୁତ ମାତ୍ରାରେ ଖରାପ। ଏଭଳି କାର୍ଯ୍ୟକୁ ଆମେ ନାରୀ ଜାତି ଦୃଢ଼ ନିନ୍ଦା କରୁଛୁ। ତେଣୁକରି ଏମିତି ଘଟଣା ବହୁତ ନିନ୍ଦନୀୟ। ମାରି ମାରି ସେ ଲୋକଟାର ପିଠି ଫଟେଇ ଦେଇଛ। ଯଦି ଆଜି ତାର କିଛି ହେଇଯାଏ, ତା ସ୍ତ୍ରୀ କଥା କିଏ ବୁଝିବ? ତା ସଂସାର, ତା ପରିବାର କେମିତି ଚାଲିବ? ଦୟାକରି ପ୍ରଶାସନକୁ ଅନୁରୋଧ କରାଯାଉଛି, ସରକାରଙ୍କୁ, ଏହାପରେ ତୁରନ୍ତ ପଦକ୍ଷେପ ନେଇକି, ତଦନ୍ତ କରିକି ପ୍ରକୃତ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଅ।